Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଏବେ ଆମେ ଯାଇକିରି ଯୋଉ ମୁଁ କହିଥିଲି ଆପଣମାନଙ୍କୁ ଯେ ଓଏଏସ୍ର ଯୋଉ ଏକ୍ସଟ୍ରା ଆଟେମ୍ପ, କମ୍ପେନସେଟରୀ ଆଟେମ୍ପ, ସେ ବିଷୟରେ ଆମେ କହିଥିଲୁ ଏବଂ ଷ୍ଟାର୍ଟ କରିବୁ ଜର୍ଣ୍ଣି। ଆଜି ଅଲରେଡ଼ି ଆଜି ଆମେ ଆରମ୍ଭ କରିଦେଇଛୁ। ଆଜି ଫାଇଲ୍ ମାନେ ଆଜି କିଛି ଦିଆଯାଇନି, ମାନେ ଫାଇଲ୍ ପତ୍ର ବା ଯୋଉ ସବୁ ଡକୁମେଣ୍ଟସ୍ ସବୁ ରେଡ଼ି କରାହେଉଛି, ସରକାରଙ୍କ ପାଖରେ ଆମେ ପହଞ୍ଚିବୁ। ଆଜି ସବୁ ଫାଇଲ୍ କାମ ହେଇଯାଇଛି, ଡ୍ରାଫ୍ଟିଂ ହେଇଯାଇଛି, ତା ସହିତ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଆଉ ସେଥିରେ ପଏଣ୍ଟସ୍ ବି ସବୁ ଦିଆହେଇଛି। କାହିଁକିନା 2000 ମସିହାରୁ 2015, 2000, 2015 ଭିତରେ ଦୁଇ ତିନି ଥର ଏକ୍ଜାମ୍ ମାତ୍ର ହେଇଛି 15 ବର୍ଷରେ। ରେଗୁଲାର ଏକ୍ଜାମ୍ ହେଇନଥିଲା, ଇଏ ଗୋଟେ ପଏଣ୍ଟ ରହିଛି। ସେକେଣ୍ଡ ପଏଣ୍ଟ, ଏଜ୍ ଲିମିଟ୍ ବଢ଼ିଛି, 42 ଜେନେରାଲ ଏବଂ ରିଜର୍ଭେସନ୍ ହେଇଛି 47। କିନ୍ତୁ ଯେଉଁ ପିଲା 28 ବର୍ଷ, ତାର ବି ଆଟେମ୍ପ ନାହିଁ ବା ଯାହାକୁ 40 ବର୍ଷ, ତାର ବି ଆଟେମ୍ପ ନାହିଁ। ଜଣଙ୍କର ଏଜ୍ ଅଛି, ଆଟେମ୍ପ ନାହିଁ, ଆଟେମ୍ପ ଅଛି, ଏଜ୍ ନାହିଁ, ଏଇ ଟାଇପ୍ର ଇଏ ମଧ୍ୟ ପଏଣ୍ଟ ଦିଆଗଲା। ତା ସହିତ ଗୋଟେ ଲେବୁଲ୍ ପ୍ଲେଇଂ ଗ୍ରାଉଣ୍ଡ ବା ମାନେ ଇକ୍ୱାଲ୍ ସମସ୍ତଙ୍କୁ ଦେଖିବା ଦରକାର, ସେ ପାଇଁ ମଧ୍ୟ ପଏଣ୍ଟ କରାଗଲା। ଅନଲିମିଟେଡ୍ ଆଟେମ୍ପ ପାଇଁ ମଧ୍ୟ ଲେଖା ହେଇଛି, ଏକ୍ସଟ୍ରା ଆଟେମ୍ପ ଦିଆହେଇଛି, ତା ସହିତ ଅନଲିମିଟେଡ୍ ଆଟେମ୍ପ ପାଇଁ ମଧ୍ୟ ପଏଣ୍ଟ ଦିଆହେଇଛି। ଆମର ଯଦି ଅନଲିମିଟେଡ୍ ଆଟେମ୍ପ ହେଇଯିବ, ଭଲ କଥା। ଅନଲିମିଟେଡ୍ ଆଟେମ୍ପ ହେଲେ ବି ଲସ୍ ଏଇଥିପାଇଁ, କିଛି ପିଲାଙ୍କର ମାନେ ମନେ କରନ୍ତୁ ମାନେ କ'ଣ ତାକୁ କୁହନ୍ତି, ଏଜ୍ ସରିଯାଇଥିବ ବା ଆଟେମ୍ପ ସରିଯାଇଥିବ, ସେଟା ଅନଲିମିଟେଡ୍ ହେଲେ ବି ସିଏ ବି କିଛି କ୍ଷେତ୍ରରେ ଏକ୍ଜାମ୍ ଦେଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଆଖି ଆଗରେ ରଖିକରି ସେ ଡ୍ରାଫ୍ଟ କରାହେଇଛି। ଆଟେମ୍ପ ଚାରିଟା ମିଳିବା ପାଇଁ ଆମେ ଡିମାଣ୍ଡ କରୁଛୁ, ଜେନ୍ୟୁନ୍ ଡିମାଣ୍ଡ। ଆଉ ଆମର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଇଏ ସଫଳ ହେବ। ଯଦି ଆଟ୍ ଏ ଟାଇମ୍ ଚାରିଟା ଦେଇଦେଲେ ଭଲ କଥା, କାରଣ ଗୋଟେ ଗୋଟେ ଆଟେମ୍ପ ଦେଲା ବେଳକୁ କେତେ ପ୍ରୋବ୍ଲେମ୍ ହେଉଛି, ବୁଝିହେଉଛି? ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ମାନେ ପ୍ରିପାରେସନ୍ ଠିକ୍ ସେ ପିଲାଙ୍କର ହେଇପାରୁନି। ତେଣୁ ଆଟେମ୍ପକୁ ଚାରିଟା ଆଟେମ୍ପ, 2026, 27, 28, 29, ଚାରିଟା ଆଟେମ୍ପ ମିଳୁ ବୋଲି ଆମେ ଜେନ୍ୟୁନ୍ ଡିମାଣ୍ଡ କରୁଛୁ, ପ୍ରେୟାର କରୁଛୁ। ଆପଣମାନେ ଖାଲି ସପୋର୍ଟ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି, ଓଏଏସ୍ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ join କରିଯାଆନ୍ତୁ। ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବା ଆମେ। ଯେମିତି ଗତ ବର୍ଷ ସଂଗ୍ରାମ ସୁଯୋଗ ହେଇଥିଲା, ଏ ବର୍ଷ ମଧ୍ୟ ଚାଲୁ ହେଇଗଲାଣି। ଆଜି ଡକୁମେଣ୍ଟସ୍ କିଛି ରେଡ଼ି ହେଇଛି, ଆଉ କିଛି ବାକି ଯେଉଁଟା ଅଛି କାଲି ପରଦିନ ଭିତରେ ହେଇଯିବ। ଆମେ ଆପଣମାନଙ୍କୁ ଅପଡେଟ୍ ଦେବୁ, କିନ୍ତୁ ପଢ଼ାପଢ଼ି ଚାଲୁ ରଖନ୍ତୁ, ବୁଝିହେଉଛି? ଆଉ ଯେଉଁମାନଙ୍କ ଲାଷ୍ଟ ଆଟେମ୍ପ ଅଛି ବା ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଉଛନ୍ତି, ସେମାନେ ବେଶୀ ଆଉ ଡେରି ନ କରି ଷ୍ଟଡି ମେଟେରିଆଲ ନେଇକି ଆରମ୍ଭ କରିଦିଅନ୍ତୁ। ଖାସ କରିକି ଇଞ୍ଜେକ୍ସନ୍ କୋଶ୍ଚିନ୍ ଆନ୍ସରଟା କରନ୍ତୁ, କାରଣ ତା ଦେହରୁ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର 10,000 ଅଛି। ତ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଯେଉଁ ନମ୍ବର ଅଛି ସ୍କ୍ରିନ୍ରେ, ଆଉ ଯୋଗାଯୋଗ କରି ଆରମ୍ଭ କରନ୍ତୁ। ବହୁତ ବହୁତ ଅଭିନନ୍ଦନ। ଆଟେମ୍ପ 100% ଚାରିଟା ପାଇଁ ଆମେ ଚେଷ୍ଟା କରୁଛୁ।